ଇଏ ହେଲା ବର୍ମୁଡା ଟ୍ରାୟାଙ୍ଗଲ, ଯାହାକି ଆଜିକା ଦିନର ସମୁଦ୍ରର ସବୁଠାରୁ ରହସ୍ୟମୟ ଜାଗା ବୋଲି କୁହାଯାଏ। ଏହି ଟ୍ରାୟାଙ୍ଗଲ ଦୁନିଆର ସବୁଠାରୁ ବଡ଼ ମହାସାଗର ମାନେ ଆଟଲାଣ୍ଟିକ୍ ଓସେନ୍ର ୱେଷ୍ଟର୍ଣ୍ଣ ପାର୍ଟରେ ଦେଖିବାକୁ ମିଳେ, ଯେଉଁଠାରେ ପହଞ୍ଚିବା ମାତ୍ରେ ସିପ୍ସ ଏବଂ ପ୍ଲେନ୍ ବିଲକୁଲ ଆବନର୍ମାଲ ବିହେଭ୍ କରିବାକୁ ଲାଗିଥାନ୍ତି, ଆଉ ସେମାନଙ୍କର କଣ୍ଟାକ୍ଟ ଅଚାନକ ନିଜ ବେସ୍ ଷ୍ଟେସନ ସହିତ କଟି ଯାଇଥାଏ, ଆଉ ତାପରେ ସେମାନେ ସମୁଦ୍ର ଭିତରେ ସବୁ ଦିନ ପାଇଁ କେଉଁଠି ହଜିଯାଆନ୍ତି। ଆଜିକା ଦିନ ହିସାବରେ ପାଖାପାଖି 100ରୁ ଅଧିକା ସିପ୍ସ ଏବଂ ପ୍ଲେନ୍ସ ମହାସମୁଦ୍ରର ଏହି ମିଷ୍ଟେରିୟସ୍ ଜାଗାରୁ ହଜିଯାଇଛନ୍ତି, ଯାହା ବିଷୟରେ ଆଜି ଯାଏଁ କେହି ବି ଜାଣିନାହାନ୍ତି। ଏଠାରେ ହଜିଯାଇଥିବା ସିପ୍ସ ଏବଂ ପ୍ଲେନ୍ସ କେବଳ କିଛିଟା ଏପରି ଥିଲେ ଯାହାର କିଛି ଅଂଶ ସମୁଦ୍ରର ଗଭୀରତାରେ ଡିପ୍ ସି ଏକ୍ସପ୍ଲୋରେସନ୍ କରିବା ସମୟରେ ମିଳିଥିଲା। ଏଥିମଧ୍ୟରୁ ଗୋଟେ ସିପ୍ ଯାହାର ନାଁ SS ଏଲଫାରୋ 2015ରେ ଫ୍ଲୋରିଡାରୁ ପୋର୍ଟିକୋ ଯାଏଁ ଯିବାବେଳେ ରାଡାରରୁ ହଠାତ୍ କେଉଁ ଗୋଟେ ଗାୟବ ହୋଇଗଲା, ଏବଂ ତାପରେ ସେ ଜାହାଜର କିଛିଟା ଅଂଶ 4600 ମିଟର ଗଭୀର ସମୁଦ୍ରରୁ ମିଳିଥିଲା। ଏହି ସିପ୍ ସହିତ ଆକ୍ଚୁଆଲି କ'ଣ ଘଟିଥିଲା ଏବଂ ସେଥିରେ ଥିବା କ୍ରିଉ ମେମ୍ବରଙ୍କ ସହିତ କ'ଣ ହୋଇଥିଲା, ରହସ୍ୟର ହେଲା ପର୍ଦ୍ଦାଫାଶ। ସାମ୍ନାକୁ ଆସିଲା ବଡ଼ ସତ। ଓ ଇନକ୍ୱାରୀର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ମୁଡା ଟ୍ରାୟାଙ୍ଗଲ ୟୁନାଇଟେଡ୍ ଷ୍ଟେଟ୍ରେ ଥିବା ଫ୍ଲୋରିଡା ଠାରୁ ପୋର୍ଟିକୋ ଯାଏଁ ଏବଂ ପୁଣି ବର୍ମୁଡା ଆଇଲ୍ୟାଣ୍ଡ ଠାରୁ ଫ୍ଲୋରିଡା ଯାଏଁ ତିଆରି ହୋଇଥିବା ଏରିଆକୁ କୁହାଯାଏ। କାହିଁକି ନା ଏଠାରେ ତିଆରି ହୋଇଥିବା ଏରିଆ ଗୋଟେ ଟ୍ରାୟାଙ୍ଗଲ ସିପ୍ ଭଳିଆ ହୋଇଥାଏ, ସେଥିପାଇଁ ଏହାକୁ ବର୍ମୁଡା ଟ୍ରାୟାଙ୍ଗଲ ବୋଲି କୁହାଯାଏ, ଯାହା ପାଖାପାଖି 8 ଲକ୍ଷ ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ଖେଳେଇ ହୋଇ ରହିଛି। ଇତିହାସରେ ବର୍ମୁଡା ଟ୍ରାୟାଙ୍ଗଲକୁ ବିଭିନ୍ନ ପ୍ରକାର ନାଁରେ ଜଣାଯାଏ, କେତେବେଳେ ଗ୍ରେଭୟାର୍ଡ ଅଫ୍ ଆଟଲାଣ୍ଟିକ୍, କେତେବେଳେ ସି ଅଫ୍ ଡମ୍ ଏବଂ ଡେଭିଲ୍ସ ଟ୍ରାୟାଙ୍ଗଲ, କିନ୍ତୁ ପରେ 1964ରେ ଏହାକୁ ବର୍ମୁଡା ଟ୍ରାୟାଙ୍ଗଲର ନାଁ ଦିଆଗଲା। ବର୍ମୁଡା ଟ୍ରାୟାଙ୍ଗଲର ଏହି କାହାଣୀ ସେତେବେଳେ ଦୁନିଆ ସାମ୍ନାକୁ ଆସିଲା ଯେତେବେଳେ 1945ରେ USA ନେଭି ଫ୍ଲାଇଟ୍ 19ର 5ଟି ଟର୍ପିଡୋ ବମ୍ବର ଏୟାରକ୍ରାଫ୍ଟ ନିଜର ରୁଟିନ୍ ଟ୍ରେନିଂ ସମୟରେ ଅଚାନକ ନିଜର ରାଡାରରୁ ହଜି ଯାଇଥିଲେ। ଏହି ଫ୍ଲାଇଟ୍ ଗୁଡ଼ିକରେ ପାଖାପାଖି 14 ଜଣ କ୍ରିଉ ମେମ୍ବର ଥିଲେ, ଯାହାଙ୍କୁ ଖୋଜିବା ପାଇଁ କିଛି ସମୟ ପରେ ହିଁ ଗୋଟିଏ ମେରିନ୍ ସର୍ଚ୍ଚ ଏୟାରକ୍ରାଫ୍ଟ ବି ସେହି ଇଲାକାକୁ ପଠାଯାଇଥିଲା। ସେହି ଏୟାରକ୍ରାଫ୍ଟର ରେସ୍କ୍ୟୁ ଟିମ୍ରେ 13 ଜଣ ମେମ୍ବର ଥିଲେ, କିନ୍ତୁ କିଛି ସମୟ ପରେ ସେହି ପ୍ଲେନ୍ ବି ଅଚାନକ ରାଡାରରୁ ହଜିଯାଇଥିଲା। ଏହି 6 ଏୟାରକ୍ରାଫ୍ଟ ଏବଂ 27 ଜଣ ଲୋକଙ୍କର ଗାୟବ ହେବା ପରେ ବହୁତ ବଡ଼ ଗୋଟେ ସର୍ଚ୍ଚ ଅପରେସନ ମିଶନ କଣ୍ଡକ୍ଟ କରାଗଲା, କିନ୍ତୁ 96 ଘଣ୍ଟାର ଦିନ ରାତି ରିସର୍ଚ୍ଚ କରିବା ପରେ ବି ଏହି ଏୟାରକ୍ରାଫ୍ଟ ଏବଂ ସେଥିରେ ଉପସ୍ଥିତ ଥିବା କ୍ରିଉଜ ମାନଙ୍କର କୌଣସି ଅତାପତା ମିଳିଲା ନାହିଁ। ଯଦି କିଛି ଜଣାପଡ଼ିଲା ବାସ୍ ଖାଲି ଏଇଆ କି ଏହି ଏୟାରକ୍ରାଫ୍ଟ ସମୁଦ୍ରର ଯେଉଁ ଏରିଆରେ ହଜିଥିଲା ସେହି ଏରିଆ ବର୍ମୁଡା ଟ୍ରାୟାଙ୍ଗଲ ଥିଲା। କିନ୍ତୁ ଆଶ୍ଚର୍ଯ୍ୟ କରିଦେବା ଭଳି କଥା ଏଇଆ କି ବର୍ମୁଡା ଟ୍ରାୟାଙ୍ଗଲର ଏହି କାହାଣୀ କେବଳ 1945ରେ ଆରମ୍ଭ ହୋଇନଥିଲା, ଏହି କାହାଣୀ 500 ବର୍ଷ ଠାରୁ ବି ବେଶୀ ପୁରୁଣା ଥିଲା। ଏହି ଘଟଣା 1492ର, ଯେତେବେଳେ କ୍ରିଷ୍ଟୋଫର କଲମ୍ବସ୍, ଯାହାଙ୍କୁ ଆମେରିକା ଭଳି କଣ୍ଟ୍ରିର ଡିସ୍କଭରର ବୋଲି କୁହାଯାଏ, ତାଙ୍କର କହିବା କଥା କି ଯେତେବେଳେ ସେ ନ୍ୟୁ ୱାର୍ଲଡ ଡିସ୍କଭରି ସମୟର ସମୁଦ୍ରରେ ଫ୍ଲୋରିଡା ଏବଂ ପୋର୍ଟିକୋ ବାଟ ଦେଇ ଯାଉଥିଲେ, ସେତେବେଳେ ସେ ଆକାଶରୁ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଚମକୁଥିବାର ଦେଖିଲେ, ଯାହା କିଛି ସମୟ ପରେ ପରେ ସମୁଦ୍ର ଭିତରକୁ ଚାଲି ଯାଇଥିଲା। ଆଉ ଠିକ୍ ସେତିକି ବେଳେ ହଠାତ୍ ତାଙ୍କ କମ୍ପାସ ବି କାମ କରିବା ବନ୍ଦ କରିଦେଇଥିଲା, ଆଉ ବିଲକୁଲ ଆବନର୍ମାଲ ବିହେଭ୍ କରିବାକୁ ଲାଗିଲା। ଇଏ ସେହି ଦିନ ଥିଲା ଯାହାପରେ ବର୍ମୁଡା ଟ୍ରାୟାଙ୍ଗଲର ଏହି ମିଷ୍ଟ୍ରି ଆରମ୍ଭ ହୋଇଥିଲା। 1918 ମସିହା ବର୍ମୁଡା ଟ୍ରାୟାଙ୍ଗଲ ଇତିହାସର ସବୁଠାରୁ ବଡ଼ ଭୟାନକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ US ନାଭିର ସବୁଠାରୁ ବଡ଼ ଏହି ସିପ୍ 4 ମାର୍ଚ୍ଚ 1918ର ଦିନରେ ୟୁନାଇଟେଡ୍ ଷ୍ଟେଟ୍ରେ ଥିବା ବାଲ୍ଟିମୋର ସହରଠାରୁ ବ୍ରାଜିଲ ପାଇଁ ଯାତ୍ରା ଆରମ୍ଭ କରିଥିଲା। ଏହି ସିପ୍ରେ 306 ଜଣ ପ୍ୟାସେଞ୍ଜର ଥିଲେ, ତାପରେ ଏଥିରେ 11,000 ଟନ୍ ମ୍ୟାଗ୍ନିଜ ବି ଥିଲା। ସିପ୍ର ଯାତ୍ରା ଆରମ୍ଭ କରିବାର କିଛି ସମୟ ପରେ ହିଁ ଏହି ସିପ୍ ହଠାତ୍ ବେସ୍ ଷ୍ଟେସନ ରାଡାରରୁ ଗାୟବ ହୋଇଯାଇଥିଲା। ଏହି ସିପ୍ରୁ ଆସିଥିବା ଶେଷ ମେସେଜ ଏହା ଥିଲା କି କିନ୍ତୁ ତାପରେ ସେହି ସିପ୍ ବିଷୟରେ କୌଣସି ଅତାପତା ମିଳିଲା ନାହିଁ। ସେହି ସିପ୍ରେ ଏମିତି କ'ଣ ଘଟିଥିଲା ଆଜି ଯାଏଁ ସେ ବିଷୟରେ କେହି ବି ଜାଣିନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା କି ଯଦି ପାଣିପାଗ ବିଲକୁଲ ଠିକ୍ ଥିଲା, ତାହେଲେ ଏହି ସିପ୍ ସହିତ ଏମିତି କ'ଣ ହେଲା? କ'ଣ ଏହି ଖତରନାକ ମହାସମୁଦ୍ରରେ ଭୟଙ୍କର ସି ମନ୍ଷ୍ଟର ରୁହନ୍ତି, ନା ସମୁଦ୍ରରେ ଏଲିଏନ୍ସ ରହିଥିବେ? ଆଉ ତାପରେ 1881 ମସିହାରେ ଏଲିନ୍ ଅଷ୍ଟିନ୍ ନାମକ ଗୋଟେ ଜାହାଜ, ଯିଏକି ବର୍ମୁଡା ଟ୍ରାୟାଙ୍ଗଲର ରାସ୍ତା ଦେଇ ଲଣ୍ଡନରୁ ନ୍ୟୁୟର୍କ ଅଭିମୁଖେ ଯାଉଥିଲା,
ସେହି ରାସ୍ତାରେ ଗୋଟେ ଅନନୋନ୍ ସିପ୍ ଦେଖିବାକୁ ମିଳିଥିଲା, ଯାହା ଦେଖିବାକୁ ବିଲକୁଲ ନର୍ମାଲ ଲାଗୁଥିଲା। ହେଲେ ଏଠାରେ ମଧ୍ୟ ଆଶ୍ଚର୍ଯ୍ୟ କରିବା ଭଳି କଥା ଥିଲା କି ସେହି ସିପ୍ରେ କେହି ଜଣେ ବି ହେଲେ ମଣିଷ ନଥିଲେ। ମଣିଷର ଛାଇ ବି ଏହି ସିପ୍ରେ ଦେଖିବାକୁ ମିଳିନଥିଲା। ଏଲେନ୍ ଅଷ୍ଟିନ୍ ସିପ୍ର କ୍ୟାପ୍ଟେନ୍ ଯେତେବେଳେ ସେହି ସିପ୍ ଭିତରକୁ ଯାଇ ରିସର୍ଚ୍ଚ କରିଲେ, ଜାଣିବାକୁ ପାଇଲେ କି ଏହି ସିପ୍ର ଅବସ୍ଥା ବିଲକୁଲ ଠିକ୍ ଠାକ୍ ଅଛି, ଆଉ ସେଥିରେ ଥିବା ଜିନିଷ ସବୁ ବି ଠିକ୍ ଠାକ୍ ଥିଲା, କିନ୍ତୁ ସେଠାରେ କେହି ମଣିଷ ନଥିଲେ। ଆଜିର ଦିନରେ ସମୁଦ୍ରରୁ ମିଳୁଥିବା ଏହି ସିପ୍କୁ ଘୋଷ୍ଟ ସିପ୍ ବୋଲି କୁହାଯାଏ, ଯାହାକି ମହାସାଗରର ସବୁଠାରୁ ବଡ଼ ମିଷ୍ଟ୍ରି। ଏଲେନ୍ ଅଷ୍ଟିନ୍ ସିପ୍ର କ୍ୟାପ୍ଟେନ୍ ନିଜର ସିପ୍ରୁ କିଛି କ୍ରିଉ ମେମ୍ବରକୁ ଏହି ସିପ୍ ଉପରେ ସିଫ୍ଟ କରିଲେ, କାହିଁକି ନା ଏହାକୁ ତାଙ୍କ ସାଙ୍ଗରେ ନେଇପାରିବେ। କିନ୍ତୁ କିଛି ସମୟ ପରେ ସେହି ସମୁଦ୍ରରେ ଭୟଙ୍କର ଝଡ଼ ତୋଫାନ ହେବାକୁ ଲାଗିଲା, ଆଉ ଦେଖୁ ଦେଖୁ ସେହି ଘୋଷ୍ଟ ସିପ୍ ହଠାତ୍ କେଉଁଆଡ଼େ ଗାୟବ ହୋଇଗଲା। କିଛି ସମୟ ପରେ ଯେତେବେଳେ ପାଣିପାଗ କ୍ଲିଅର ହେଲା, ତ କ୍ୟାପ୍ଟେନ୍ ସେହି ସିପ୍କୁ ଖୋଜିବାକୁ ଲାଗିଲେ ଏବଂ କିଛି ସମୟ ପରେ ସେହି ସିପ୍କୁ ପାଇ ବି ଗଲେ। ହେଲେ ସେହି ସିପ୍କୁ ଦେଖି ତାଙ୍କ ହୋସ୍ ଉଡ଼ିଗଲା, କାହିଁକି ନା ସେହି ସିପ୍ ପୁଣି ଥରେ ବିଲକୁଲ ଭାବେ ଖାଲି ଥିଲା। ସିପ୍ରେ ଥିବା କ୍ରିଉ ମେମ୍ବର କେଉଁଆଡ଼େ ଗାୟବ ହୋଇଯାଇଥିଲେ, ଯେଉଁମାନଙ୍କର କେଉଁଠି ବି ଆଜି ଯାଏ ଅତାପତା ମିଳିପାରିଲା ନାହିଁ। 10 ଜୁଲାଇ 1945 ଦିନରେ ୟୁଏସ୍ ନାଭିର PBM-3 ମ୍ୟାରିନ୍ ପ୍ଲେନ୍ 14 ଜଣ କ୍ରିଉ ମେମ୍ବରଙ୍କ ସହିତ ବରମୁଡା ଟ୍ରାଙ୍ଗେଲରେ ର୍ୟାଡରରୁ କେଉଁଆଡ଼େ ଅଚାନକ ଭାବେ ଗାୟବ ହୋଇଯାଇଥିଲା। ଏହି ଜାହାଜରେ ଥିବା କ୍ରିଉମାନଙ୍କ ସହିତ ବି ଠିକ୍ ଏପରି କିଛି ଘଟିଥିଲା। ଏମାନଙ୍କର କମ୍ପାସ୍ ହଠାତ୍ ଠିକ୍ ସେ କାମ କରିବା ବନ୍ଦ କରିଦେଲା, ଆଉ ତାପରେ ଏମାନେ ଏହି ବରମୁଡା ଟ୍ରାଙ୍ଗେଲରେ କେଉଁଆଡ଼େ ହଜିଗଲେ। ଏହି ଜାହାଜଟି 19 ଜୁଲାଇ 1945 ଦିନରେ ଗୋଟିଏ ନର୍ମାଲ ରାଡର ଟ୍ରେନିଂରେ ଫ୍ଲୋରିଡାରୁ 7:07 ଟେକ୍ଅଫ୍ ହୋଇଥିଲା। ତାକୁ ବହମାସର ଏୟାରପୋର୍ଟରେ ଲ୍ୟାଣ୍ଡ କରିବାର ଥିଲା, କିନ୍ତୁ ତା ପରଦିନ 10 ଜୁଲାଇକୁ 1:16ରେ ଜାହାଜ ତରଫରୁ ଶେଷ ରେଡିଓ ମେସେଜ ରିସିଭ୍ ହୋଇଥିଲା ଏବଂ ତାପରେ ସେହି ଜାହାଜଟି ସବୁଦିନ ପାଇଁ କେଉଁଠାରେ ଗାୟବ ହୋଇଯାଇଥିଲା। ସେହି ଜାହାଜଟିକୁ ଖୋଜିବା ପାଇଁ 10 ଦିନ ଯାଏଁ ଗୋଟିଏ ସର୍ଚ୍ଚ ଅପରେସନ୍ କଣ୍ଡକ୍ଟ କରାଯାଇଥିଲା। ହେଲେ ନା ଏହି ଜାହାଜର କିଛି ଅଂଶ ଅତାପତା ମିଳିଥିଲା, ନା ସେଥିରେ ଯାତ୍ରା କରୁଥିବା ଲୋକମାନଙ୍କର। ଏହି ଇନସିଡେଣ୍ଟ ପରେ ପରେ 1947ରେ ୟୁଏସ୍ ଆର୍ମିର C-54 ଏୟାରକ୍ରାଫ୍ଟ ବରମୁଡା ଟ୍ରାଙ୍ଗେଲରୁ ଆସୁ ଆସୁ ଅଚାନକ ଟର୍ବୁଲାନ୍ସ ପାଇଁ କ୍ରାସ୍ ହୋଇଯାଇଥିଲା। ପୁଣି 1948ରେ ଏବ୍ରୋଟ୍ୟୁଡର ଏବଂ ଷ୍ଟାର ଟାଇଗର ନାମ ଥିବା ଦୁଇଟି ଜାହାଜ 6 ଜଣ କ୍ରିଉ ମେମ୍ବର୍ସ ଏବଂ 27 ଜଣ ପାସେଞ୍ଜରଙ୍କ ସହିତ କେଉଁଠି ହଜିଯାଇଥିଲେ। କୁହାଯାଏ କି ଇଏ ବି ବରମୁଡା ଟ୍ରାଙ୍ଗେଲର ଉପରେ ଫ୍ଲାଏ କରୁଥିଲେ। 1949ରେ 7 ଜଣ କ୍ରିଉ ମେମ୍ବର୍ସ ଏବଂ 13 ଜଣ ପାସେଞ୍ଜରଙ୍କ ସହିତ ଷ୍ଟାର ଏରିଏଲ ନାମ ଥିବା ପ୍ଲେନ୍ ବି ଏହି ଦୁର୍ଘଟଣାର ଶିକାର ହୋଇଥାଏ। 1965ରେ 4ଟା ଏୟାରକ୍ରାଫ୍ଟ ପାଇଲଟ ଏବଂ ପାସେଞ୍ଜରଙ୍କ ସହିତ ବରମୁଡା ଟ୍ରାଙ୍ଗେଲ ଭିତରେ କେଉଁଠାରେ ଗାୟବ ହୋଇଯାଇଥିଲେ। 2005ରେ ପାଇପର ଏୟାରକ୍ରାଫ୍ଟ ପୁଣି 2017ରେ ଟର୍କିଶ ଏୟାରଲାଇନର ଫ୍ଲାଇଟ୍ ବରମୁଡା ଟ୍ରାଙ୍ଗେଲର ଦୁର୍ଘଟଣାରେ ଶିକାର ହୋଇଥିଲେ, କିନ୍ତୁ ଭାଗ୍ୟବଶତଃ ନିଜର ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ଏବଂ ତାପରେ ମେ 2017ରେ ମିଷ୍ଟିବୁସି କମ୍ପାନୀର ଗୋଟେ ଏୟାରକ୍ରାଫ୍ଟ ବି ବରମୁଡା ଟ୍ରାଙ୍ଗେଲରେ କେଉଁଠାରେ ହଜିଯାଇଥାଏ ଏବଂ ତାପରେ ତାକୁ ସମୁଦ୍ର ଭିତରେ 24,000 ଫିଟ୍ ଗଭୀରତାରେ ଡିସ୍କଭର କରାଯାଇଥାଏ। ତାହେଲେ ବରମୁଡା ଟ୍ରାଙ୍ଗେଲ ପଛରେ କ'ଣ ରହସ୍ୟ ରହିଛି, ଯାହାକି ଯେତେ ବଡ଼ ପ୍ଲେନ୍ ହଉ କି ସିପ୍ କାହାକୁ ଛାଡ଼େ ନାହିଁ? ବରମୁଡା ଟ୍ରାଙ୍ଗେଲ ବିଷୟରେ କେତେ ଲୋକଙ୍କର କେତେ ମତ ରହିଛି କି ସେଠାରେ ସମୁଦ୍ରରେ ସି ମନଷ୍ଟର ରହୁଥିବ, ନହେଲେ ଏଲିଏନ୍, କିନ୍ତୁ ଏହି ସବୁ କାହାଣୀ ଅଟେ। ଅନେକ ବର୍ଷ ପରେ ସାଟେଲାଇଟ୍ ସାହାଯ୍ୟରେ ବହୁତ ରିସର୍ଚ୍ଚ କରିବା ପରେ ସାଇଣ୍ଟିଷ୍ଟମାନେ ଶେଷରେ ବରମୁଡା ଟ୍ରାଙ୍ଗେଲ ମିଷ୍ଟ୍ରିକୁ ସମାଧାନ କରିବାରେ ସଫଳ ହେଲେ। ସମୁଦ୍ରର ଏହି ଇଲାକାରେ ହରିକେନ୍ସ ଭଳିଆ ଭୟଙ୍କର ଝଡ଼ ତୋଫାନ ବହୁତ ବେଶୀ ସମୟ ଦେଖାଯାଏ। ଦୁନିଆର ସବୁଠାରୁ ବେଶୀ ହରିକେନ୍ସ ଚାଇନାରେ ଦେଖାଯାଏ, କିନ୍ତୁ 2 ନମ୍ବରରେ ଏହି ପ୍ରକାରର ଝଡ଼ ତୋଫାନ ଆମେରିକା ସହରର ଫ୍ଲୋରିଡାରେ ଆସିଥାଏ, ଆଉ ଇଏ ସେହି ଏରିଆ ଅଟେ ଯିଏକି ବରମୁଡା ଟ୍ରାଙ୍ଗେଲରେ ଆସିଥାଏ। ସାଇଣ୍ଟିଷ୍ଟମାନଙ୍କ କହିବା କଥା, ଯେତେବେଳେ ବରମୁଡା ଟ୍ରାଙ୍ଗେଲରେ ଝଡ଼ ତୋଫାନ ଆସିଥାଏ ତ ସେଠାରେ ସମୁଦ୍ର ଉପରେ ହେକ୍ସାଗନ୍ ପ୍ୟାଟର୍ନର କ୍ଲାଉଡ୍ କ୍ରିଏଟ୍ ହୋଇଥାଏ, ଯାହା ପାଖାପାଖି 80 କିଲୋମିଟର ପର୍ଯ୍ୟନ୍ତ ବଡ଼ ହୋଇଥାଏ। ଏହି କ୍ଲାଉଡ୍ର ତଳେ ଖତରନାକ ସମୁଦ୍ର ଝଡ଼ ଆସିଥାଏ, ଯାହାର ବେଗ 250 କିଲୋମିଟର ପର ଆୱାରରୁ ବେଶୀ ହୋଇଥାଏ। ତାପରେ ଆଉ ଗୋଟେ କଥା କହିବାକୁ ଗଲେ, ସମୁଦ୍ରରେ ଏହି ଏରିଆରେ ମିଥେନ୍ ହାଇଡ୍ରେଟ୍ର କ୍ୱାଣ୍ଟିଟି ବହୁତ ମାତ୍ରାରେ ଥାଏ। ସାଇଣ୍ଟିଷ୍ଟମାନଙ୍କ କହିବା କଥା କି ପାଣିରେ ଥିବା ଏହି ମିଥେନ୍ ହାଇଡ୍ରେଟ୍ରୁ ଯେତେବେଳେ ବବଲ୍ସ ବାହାରିଥାଏ ତ ସେତେବେଳେ ସେହି ପାଣିର ଡେନ୍ସିଟିକୁ ପୁରା କମ୍ କରିଦେଇଥାଏ, ଯାହାଫଳରେ ସମୁଦ୍ର ଉପରେ ଯାଉଥିବା ବଡ଼ ବଡ଼ ସିପ୍ ନ ଚାହିଁଲେ ବି ପାଣିରେ ବୁଡ଼ିଯାଏ। ତ ଆଶା କରୁଛି ଓନ୍ ଇନକ୍ୱାରିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।